ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଞ୍ଚଳରେ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ଏହି ଅଞ୍ଚଳ ହେଉଛି ଏକ ଖଣିଜ ସମ୍ପଦ ଭରା ଅଞ୍ଚଳ। କୁପାରୀ ରାଜସ୍ୱ କ୍ଷେତ୍ରରେ ଅବସ୍ଥିତ ସାରିସୁଆ ପାହାଡ଼ ଦୈନିକ ଚୋରାରେ ଚାଲିଛି ଅନେକ ନିଲାମ ବିହୀନ ଖଣି। କୁପାରୀ ଆଗରପଡ଼ା, କୁପାରୀ ରାଣୀତାଳ ଓ କୁପାରୀ ସୋରା ରାସ୍ତା ଦେଇ ଦୈନିକ ଶହ ଶହ ଚୋରା ଖଣିଜ ପଦାର୍ଥ ରାଜ୍ୟ ତଥା ରାଜ୍ୟ ବାହାର ପଶ୍ଚିମବଙ୍ଗରୁ ରପ୍ତାନୀ ହେଉଛି। ଓଭରଲୋଡିଂ ପରିବହନ ଯୋଗୁଁ ରାସ୍ତା ଖରାପ ହେବାକୁ ଲାଗିଲାଣି। ତା ସହିତ ଗାଡ଼ିର ବେଗ ମଧ୍ୟ କମ୍ ନାହିଁ, ଯାହା ଜନସାଧାରଣ ଓ ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ମୁଖ୍ୟ ସମସ୍ୟା ହୋଇପଡ଼ିଛି। ବେଳେବେଳେ ଦୁର୍ଘଟଣା ଘଟୁଥିବା ନଜର ମଧ୍ୟ ରହିଛି। ବେଆଇନ ପ୍ଲାଷ୍ଟିକ୍ ସମସ୍ୟା ମଧ୍ୟ ଅନ୍ୟ ଏକ କାରଣ, ଯେଉଁଥିପାଇଁ ପାହାଡ଼ ସଂଲଗ୍ନ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭୟରେ ଘର ଛାଡ଼ିବାକୁ ବାଧ୍ୟ ହେଲେଣି। ପ୍ରଚଣ୍ଡ ବ୍ଲାଷ୍ଟିଂ ଯୋଗୁଁ ବନ୍ୟଜନ୍ତୁ ଗ୍ରାମାଭିମୁଖ ହୋଇ ଲୋକଙ୍କ ଧନଜୀବନ ନଷ୍ଟ କରୁଛନ୍ତି, କେତେକଙ୍କ ଜୀବନହାନି ମଧ୍ୟ ହେବାରେ ଜଣାପଡ଼ିଛି। ନିଲାମବିହୀନ ଖଣି ମାଫିଆମାନଙ୍କ ଆତଙ୍କରାଜ ବଢ଼ି ବଢ଼ି ଚାଲିଛି। ଏଥିପାଇଁ ବିଭାଗୀୟ ଅଧିକାରୀମାନେ ନିରବଦ୍ରଷ୍ଟା ସାଜିଛନ୍ତି, ଯେଉଁଥିପାଇଁ ରାଜସ୍ୱ ହାନି ହେଉଛି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଜାରି କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏ ବାବଦରେ ଅଞ୍ଚଳବାସୀଙ୍କ ତରଫରୁ ବିଭାଗୀୟ ଅଧିକାରୀଙ୍କୁ ନିକଟରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଫଳ ଶୂନ୍ୟ ଆସୁଛି। ଓଭରଲୋଡିଂ ବାଲି, ବେନ୍ ମାଙ୍କଡ଼ା ପଥର ଉତ୍ତୋଳନ ଓ ପରିବହନ ମଧ୍ୟ ଜାରି ରହିଛି। ସମସ୍ୟା ଅନେକ ହେଲେ ସମାଧାନ ନାହିଁ। ଓଭରଲୋଡିଂ ଚେକିଂ ହେଉନଥିବାରୁ ନିଶ୍ଚିତ ଭାବେ ରାଜସ୍ୱ ହାନି ହେଉଛି। ଯଦି ଦୈନିକ ଚେକିଂ ହୁଅନ୍ତା ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇପାରନ୍ତା ବୋଲି ଅଞ୍ଚଳବାସୀଙ୍କ ମତ ଦେଇଛନ୍ତି। ଓଭରଲୋଡିଂ ଚିପ୍ସ, ମେଟାଲ, ବୋଲ୍ଡର, ପଥର ଓ ବାଲି ପରିବହନ ପାଇଁ ରାସ୍ତା ନଷ୍ଟ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ନୀରବ କାହିଁକି? ଦେଖିବାକୁ ବାକି ରହିଲା କିଏ କରିବ ଏହାର ସମାଧାନ, ସରକାର ନା ପ୍ରଶାସନ। ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା। ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର।